କାছে ନା ସେ ଦାଦା ବଟି ସବୁଦିନ ଏମିତି ଦେଉଥିବା ଗାଣ୍ଡ ଦାଦାକୁ ଆମେ ଆଉ କ'ଣ କରିପାରିବା ଆମର ବଳ ବୟସ ଅଛି ଯେ ତା ସହିତ ଲଢ଼େଇ କରିବା ଆମେ ଦାଦା ବଟି ଏମିତି ଦେଉଥିବା ଆଉ ବାପା ବାପା ମୋ ମମି କହିଛି ଆଉ ସବୁଥିରୁ ଗୋଟେ ଗୋଟେ କରିଦିଅ। କ'ଣ ବାପା ଗୋଟେ ଗୋଟେ ନେବୁ? ହଁ ହଉ ଗୋଟେ ଗୋଟେ ଦେଉଛି ଟିକେ ରହ ନେରା ବାପା କେତେ ଟଙ୍କା ହେଲା ବାପା? ଏତେ ଲକ୍ଷ୍ମୀ କରିଦେବି ନାଶପତି ହଁ ତୋର 120 ଟଙ୍କା ହେଲା ଦେ ବାପା। ହଉ ନିଅ ବାପା। ହଁ ହଉ ବାପା ହେଲା। ଏ ଘଣ୍ଟା ନା ଦେଖିଲି ସେପଟେ କିଏ ନୂଆ ଦୋକାନଟି କଲାଣି ତାକୁ ଯିବା ତାକୁ କହିବା ଦୋକାନ ଏଇଟା କେବେ ଖୋଲିଛୁ ଆମର ବେପାର ମର୍ଡର କରିବାକୁ ଖୋଲିଛୁ। ଖୋଲିଛୁ ଫଳ ଦୋକାନ ଆମେ ଖୋଲିଛୁ ଫଳ ଦୋକାନ ଶୀଘ୍ର ଶୀଘ୍ର ଆସି ନେଇଯ ଏ ଶସ୍ତାରେ ନେଇଯ ଏ ଫଳ ଦୋକାନ ଆମେ ଖୋଲିଛୁ ତମେ ଆସିକି ନେଇଯ ଏ ନେଇଯ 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 ସରିଗଲେ ଆଉ କହିବନି ନେଇଯ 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 ଶସ୍ତାରେ ନେଇଯ। ଯିଏ ନ ନେବ ବହୁତ ପସ୍ତେଇବ ତାଜା ଫଳ ମିଳିଲାନି ବୋଲି କହିବ। ନୂଆ ଦୋକାନ ଜଲ୍ଦି ଜଲ୍ଦି ଆସ ଶସ୍ତାରେ ଫଳ ନିଅ ଜଲ୍ଦି ଆସ। ତମେ ଏଇଠି କିଏ କହିଲେ ଦୋକାନ ଲଗେଇବାକୁ? ଆଉ କ'ଣ ଲଗେଇଲେ ହିଁ ଦାଦା ଆମର ଧନ ମଟର କରିବ ଏଇଠି। ତମ ଧନ୍ଦା କାଣା ମଟର କରୁ ଆମେ ଟିକେ କହିବେ ଏଇଠି ଲଗେଇବାକୁ ଆମେ ତ ଆଣି ଲଗେଇଛୁ ଆମେ ଟିକେ କହିଥିଲେ ସେଇଟା ଆଣି ଲଗାଅ ବୋଲି। ଆମେ ଆଗରୁ ଦୋକାନ ପକେଇଛୁ ତା ଆମେ କହୁନା କିଏ କହିବ? ତମେ ଯେତେବେଳେ ଦୋକାନ ପକେଇଥିଲା ତମେ ଟିକେ ଆଇକି କହୁଥିଲା ଏଇଠି ଆମେ ଦୋକାନ ପକଉଛୁ ବୋଲି। ହଉ ରାପ ତମ ଦୋକାନ ପକେଇଲେ ପକ ଆମର ଭୁଲ ହେଇଗଲା ଆମେ ଯାଉଛୁ। ସେଦିନ ପିଲାମାନେ ଦୋକାନ ଲଗାଇଲାଠୁ ଆମର ତ ବେପାର ପାଣି ଟିକେ କମିଗଲାଣି। ଆଜି ଦେଖୁନ ଗୋଟେ ଲୋକ ଆସିନାହାନ୍ତି ଆମର କ'ଣ ବେପାର ଚାଲିବ? ଦେଖୁନୁ ତାଙ୍କ ଦୋକାନରେ କେତେ ଲୋକ ଅଛନ୍ତି। ଆରେ ହେ ସିଆଡ଼େ କିଣା ଅନେଇଛ ଇଆଡ଼େ ଅନ କ'ଣ ତମତି କହିବାକୁ ପଡ଼ିବ? ନାଇଁ ଗାଣ୍ଡୁ ଦାଦା ଆଜି ସକାଳୁ ବେପାର କିଛି ହେଇନି ଆଉ କାଲିକି ନେଇଯିବ କି ସବୁଦିନ ତ ବେପାର ହେଉଥିଲା ଆଜି କ'ଣ ପାଇଁ ହେଇନି? ତାଙ୍କ 3ଟା ପିଲା ଧରି ଦୋକାନ କରିବା ଯୋଗୁଁ ଆଉ ଆମର ବେପାର ମର୍ଡର ହେଇଯାଉଛି ଆଉ ଆମେ କ'ଣ କରୁ? ଆମର ତ ବେପାର ସକାଳୁ ହେଇନି ଆଉ କ'ଣ କରୁ? ଆମେ ଗୋଟେ ଦେଖ ଲୋକ ତାଙ୍କର ଗହଳି ଅଛନ୍ତି ଲୋକ ନେଉଛ ସେଇଠୁ ଦାଦା ବାଟି ମାଗ ମିଳିଯିବ ଆମେ କାଲିକି ଦେଇଦେବୁ। ହଉ ଠିକ୍ ଅଛି କାଲିକି ଆସିଲେ ଆଜି କାଲି 2 ଦିନ ଯାର ଦାଦା ବାଟି ଦେଇଦେବ ମୁଁ ସେଇଠୁ ଦାଦା ବାଟି ଆଦାୟ କରୁଛି। ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଦିଆହେଇଯିବ ଟେନସନ୍ ନିଅନି ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଆହେବ। ନୂଆ ଦୋକାନ ଖୋଲିଛ ଭଲ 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 ମୋ ଭୟ ସମସ୍ତେ ଦେଖିଲ କିଏ କୁଆଡ଼େ ଉଡ଼ିକି ପଳେଇଲେ। ତୁ ଦାଦା ନା ମୋ ବାପ ପାଟି ଅଖାଡୁଆ କରୁଛି ଆଇ। ଦାଦା ବାଟି ଦେବୁ ତ ଦୋକାନ ଚଲେଇବୁ ନଚେତ ତୋ ଦୋକାନ କାଲିକି ଆଉ ନଥିବ। ତୋ ମାକୁ ନମସ୍କାର କ'ଣ କହିଲୁ ଶଳା? କ'ଣ ଦାଦାକୁ ଦାଦାଗିରି ଦେଖାଉଛୁ ମୋତେ? ଏ ଶଳା ଗାଣ୍ଡୁ ଦାଦା ତୁ କେন ଏଇଟା ଭଡ଼ ଭଡ଼ ହଉଛୁ ଭାଇ? ତୁଇ ଦାଦା ଗୋଟେ ଫ୍ୟାନ୍ ନାଁ ରହିଛୁ ଆଜି ଗୋଟେ ନାତ ମାରିଦିଅ ଘୋଷଡ଼ିକି ପଡ଼ୁ ସିଆଡ଼େ କାଇଁ ମାଲୁ ଦେଖିଆ ଶଳା ଆଉ ଦାଦା ଗୋଟେ ମାଗୁ ମାଗୁ ନମସ୍କାର ମାଗୁ ଦାଦା ଗୋଟେ ପଚାରୁଛୁ କେন ମାରରେ ଯଦି ଆଉ କେବେ କାହାକୁ ଦାଦା ବାଟି ମାଗିଛୁ ବୋଲେ ତୁ ଚିହ୍ନିବୁ ମଣ୍ଟୁ ହାଡ଼େଙ୍କୁ। କାନ୍ଦୁଟାକୁ ଦେଖେ ମୁଁ ଆଉ ମାଗିବି ଏତେ ଗୋବା କଉଣି କାହିଁକି ଆଉ କେବେ ମାଗିବି ଆଉ ମୁଁ କେବେ ମାଗିନି ମୋତେ ଛାଡ଼ିଦିଅ ରେ। ଏ କଥା କେବେ ନ ଭୁଲିବୁ ହେଲା ଭୁଲିଗଲୁ ହେଲେ ଆଉ ଥରେ ଖାଇବୁ ଖୋବା ବୁଝିଲୁ। ଦର୍ଶକଙ୍କୁ କହିଦେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ହେଲା। ଆମ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରିଦେବାକୁ ଦର୍ଶକଙ୍କୁ କହିଦେ ଆଉ କେବେ ଭୁଲ କରିବୁନି ଯଦି ବଟି ମାଗିଛି ଆଉ ଥରେ ଖୋବା ଖାଇବୁ। ମୋ ପ୍ରିୟ ଦର୍ଶକ ବନ୍ଧୁମାନେ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଛି ଆପଣ ହସି ହସିକି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଉ କେମିତି ଲାଗିଲା ଆପଣ ମତାମତ କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। ଯଦି ଆହୁରି ଭଲ ଲାଗିଛି ବୋଲେ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଜଲ୍ଦି ସେୟାର କରିଦିଅନ୍ତୁ। ଆଉ ତ ନୂଆ ଭିଡ଼ିଓରେ ଦେଖା ହେବ। ଆଉ ବହୁତ ମୁଁ ଆଜି ମାଡ଼ ଖାଇଯାଇଛି ଯିବି ସୋରିଷ ତେଲରେ ରସୁଣ ଫୁଟିକିରି ଲଗେଇବି। ଚାଲ ରହିଲି ବାଏ ବାଏ।